ସୁଭଦ୍ରା ଯୋଜନାର ଟଙ୍କା ବର୍ତ୍ତମାନ ଫେଜ୍ ୱାଇଜ୍ ଆସୁଛି। ଆସନ୍ତା 9 ତାରିଖ ମଧ୍ୟ 40 ଲକ୍ଷ ମହିଳାଙ୍କୁ ଏକା ସଙ୍ଗରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ ଫେଜ୍ ଯାହାକି 5,000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ପୁଣି କେତେକ ମହିଳା ଏପର୍ଯ୍ୟନ୍ତ ମଧ୍ୟ ଆକାଉଣ୍ଟକୁ ଚେକ୍ କରିପାରିନାହାନ୍ତି। କାହିଁକିନା ଆକାଉଣ୍ଟ ଚେକ୍ କରିବାକୁ ହେଲେ ବ୍ୟାଙ୍କକୁ ଯିବା ପାଇଁ ପଡ଼ୁଛି ଏବଂ ଏବେ ବ୍ୟାଙ୍କ ଗୁଡ଼ିକରେ ଯେଉଁ ପ୍ରକାରର ଭିଡ଼ ଆପଣମାନେ ମଧ୍ୟ ଦେଖୁଥିବେ। କିନ୍ତୁ ଆପଣମାନଙ୍କ ପାଇଁ ଆଜି ମୁଁ ଏହି ଭିଡ଼ିଓଟି ନେଇ ଆସିଛି ଯେଉଁ ଭିଡ଼ିଓରେ ଆପଣମାନେ ଜାଣିବେ ମାତ୍ର 2 ମିନିଟ୍ରେ ନିଜର ଆକାଉଣ୍ଟକୁ ଚେକ୍ କରିପାରିବେ। ଆପଣଙ୍କ ଘରେ ବସି ହିଁ ମୋବାଇଲରେ ହିଁ ଆକାଉଣ୍ଟକୁ କେମିତି ଚେକ୍ କରିବେ ଏହି ଭିଡ଼ିଓରେ ମୁଁ ବତେଇଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିସାରିଛି, ପୁଣି ଦ୍ୱିତୀୟ କିସ୍ତି ଆସିବାକୁ ଯାଉଛି। ତେଣୁ ଡେରି ନକରି ଚାଲନ୍ତୁ ଚେକ୍ କରିନେବା। କେମିତି ଚେକ୍ କରିବେ ଦେଖନ୍ତୁ। ପ୍ରଥମେ ବ୍ରାଉଜ୍ ଓପନ୍ କରିନିଅନ୍ତୁ। ଆପଣଙ୍କର ଗୁଗୁଲ୍ ବ୍ରାଉଜ୍ ଓପନ୍ କଲା ପରେ ସେଠି ସର୍ଚ୍ଚ କରନ୍ତୁ ସର୍ଚ୍ଚ ବାର୍ରେ dbt.gov.in କଲା ପରେ ଆପଣ ତାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆସିବ ଦେଖିବେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ଏଇ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ରେ ହିଁ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖିଯିବେ ଆସିଗଲା ଆମର ଅଫିସିଆଲ ୱେବସାଇଟ୍ ଆସିଗଲା। ଏଇଠି ତାପରେ କ'ଣ କରିବେ ନା ଏଠି ଯେଉଁ ଅଛି ଡକୁମେଣ୍ଟସ୍ ଅଛି ଦେଖନ୍ତୁ ସବୁ ରାଙ୍କିଙ୍ଗସ୍ ଡିବିଟି ସେଲ୍ସ ମଲ୍ଟିମିଡ଼ିଆ ଡକୁମେଣ୍ଟ ଅଛି। ଡକୁମେଣ୍ଟରେ କ୍ଲିକ୍ କରିବେ। ଡକୁମେଣ୍ଟରେ କ୍ଲିକ୍ କଲା ପରେ ଦେଖିବେ 5ଟି ଅପସନ୍ ଆସୁଛି। ସେ 5ଟି ଅପସନ୍ ମଧ୍ୟରୁ ସେକେଣ୍ଡ ଅପସନ୍ଟି ଡିବିଟି ପେମେଣ୍ଟସ୍ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ এইଭଳି ଆପଣଙ୍କୁ ଶୋ କରୁଥିବ। ଏଠି ସିଟିଜେନ୍ କର୍ଣ୍ଣର ଉପରେ ଅଛି। ପ୍ରଥମେ ଦେଖିବେ ଏଇ ସିଟିଜେନ୍ କର୍ଣ୍ଣରରେ କ୍ଲିକ୍ କରିନେବେ। ସିଟିଜେନ୍ କର୍ଣ୍ଣରରେ କ୍ଲିକ୍ କଲା ପରେ ପୁଣି 5ଟି ଅପସନ୍ ଆସିବ ଆପଣଙ୍କୁ। ଫାଇଣ୍ଡ ନିୟର ବାଇ ବ୍ୟାଙ୍କ, ଚେକ୍ ୟୋର IFSC କୋଡ୍, नो स्टाटस ऑफ डीबीटी पेमेंट्स, ओनली फॉर स्कीम्स ऑन। तो आपण यही 3 नंबर रे क्लिक करेंगे नो स्टाटस ऑफ डीबीटी पेमेंट्स। एठी क्लिक करेंगे। कौन पाए एठी क्लिक करेंगे ना आपण से डीबीटी माध्यम रे ही आपन को सुभद्रा योजनार टंका मिलुची। नो स्टाटस ऑफ डीबीटी पेमेंट्स एठी क्लिक करेंगे। क्लिक कला परे देखिए पब्लिक फाइनेंशियल आसी जाउची गुटे येटा पेमेंट बाय अकाउंट नंबर। तो ये फास्ट अच्छी ऑप्शन बैंक अच्छी। तो ये बैंक रो अकाउंट नंबर दरकार ना ये बैंक रो ना को आपन देवा को पड़िबो। बैंक ना कौन ना आपनकर जे बैंक अच्छी प्रथमे आपण को सर्च करके देखौची यूको बैंक। जमती यूको बैंक सर्च कली सर्च कला परे एठी तळे देखुथिबे ऑप्शन आसी जाउची। तो सेठी क्लिक करिवे। सेही भली पुणी मु सर्च करूची देखंतु SBI सर्च कला परे देखुथिबे आसी जाउची SBI कमर्शियल एंड इंटरनेशनल बैंक लिमिटेड। तो एही भली सर्च करूची देखंतु ओडिशा ग्राम्य बैंक देखंतु आसी जाउची ऑप्शन। तो सही ऑप्शन रे ही क्लिक करिवे जो बैंक आपणकर। तो सेठी फास्ट टाइप करनेबे सर्च बार ए ऑप्शन रे सेठी टाइप कला परे देखिबे ऑप्शन आसी जिवो सेठी क्लिक करनेबे। एहा कला परे तापरे आपण आपणकर अकाउंट नंबर टिकु देबे। तळे देखि पारुथबे तळ ऑप्शन रे अछि अकाउंट नंबर। एंटर अकाउंट नंबर सेठी आपणकर अकाउंट नंबर टी एंटर करिवे देबे। डबल देवा पाई पड़िबो एंटर कन्फर्म अकाउंट नंबर माने आउ थरे कन्फर्मेशन पाई आउ थरे अकाउंट नंबर टी आपन देवा को पड़िबो देबे। तापरे कैप्चा कोड आसुची से कैप्चा कोड टा देखि कि भलो से आपन एठी वर्ड वेरिफिकेशन रे एठी दे देबे कैप्चा कोड टी देला परे तापरे कोन करिवे ना दीटा ऑप्शन आसुची रिसेट आ गुटे सेंड ओटीपी ऑन रजिस्टर्ड मोबाइल नंबर। तो एठी सेंड करिवे। सेंड ओटीपी ऑन रजिस्टर्ड मोबाइल नंबर रे क्लिक करिवे। ये होची भारत सरकारଙ୍କର ऑफिशियल वेबसाइट जहा कि अछि PFMS पब्लिक फाइनेंशियल मैनेजमेंट सिस्टम। यही वेबसाइट माध्यम रे आपण घरे बसिकी निजर बैंक खाता बा अकाउंट रो डिटेल्स मध्य चेक करि परिबे।
ଆଉ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ତା ମଧ୍ୟ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ ଆଉ କ'ଣ ଫେସିଲିଟି ଆପଣ ପାଇବେ ଦେଖନ୍ତୁ ଏଠି ଚେକ୍ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କିଂ ଷ୍ଟାଟସ୍। ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି ନା ନାହିଁ ତାହା ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ତେଣୁ ଚେକ୍ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କିଂ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ପୁରା ପେଜ୍ଟି ଓପନ୍ ହେଇଯାଉଛି। ଏଠି ଆପଣ ଦେଖିପାରୁଥିବେ ଏଠି ସ୍କ୍ରୋଲ୍ କଲା ପରେ ଟିକେ ତଳେ ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଠି ଆପଣ କ୍ଲିକ୍ କରିନେବେ। ଏଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଡିଟେଲ୍ସ ଏଠି ମିଳିଯିବ। ତ ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି କି ନାହିଁ, ଡିବିଟି ଲିଙ୍କ ଅଛି କି ନାହିଁ ଆପଣ ଏଠି ମଧ୍ୟ ଜାଣିପାରିବେ। ତାପରେ ଦେଖନ୍ତୁ ଏଠି ଚେକ୍ ୟୋର IFSC କୋଡ଼୍। ଆପଣଙ୍କର IFSC କୋଡ଼୍ ବି ଆପଣ କ'ଣ ଅଛି ଜାଣିପାରିବେ ଯଦି ଆପଣଙ୍କର ଆଧାର ଲିଙ୍କ ଅଛି ବ୍ୟାଙ୍କ ସହିତ। ତାପରେ ଆଉ କ'ଣ କରିପାରିବେ ନା ଫାଇଣ୍ଡ ନିୟର ବାଇ ବ୍ୟାଙ୍କ। ଆପଣଙ୍କର ପାଖ ବ୍ୟାଙ୍କ ବି କ'ଣ ବ୍ୟାଙ୍କ ଅଛି ତାହା ବି ଏଠି ଫାଇଣ୍ଡ କରିପାରିବେ ଆପଣ। ତ ଏଇଭଳି ଭାବରେ